ଗ୍ରାମରେ କୋଭିଡ୍ ଟେଷ୍ଟ, ଆରଟିପିସିଆର 70 ନମୁନାରୁ 6 ଜଣ ପଜିଟିଭ୍। ଅଙ୍ଗନବାଡ଼ି ଓ ଆଶା ଦିଦି 6 ଜଣ ପଜିଟିଭ୍ ହୋଇଥିବା ଲୋକଙ୍କ ଘରକୁ ଯାଇ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ। କରୋନା ଛଡ଼େଇ ନେଇଛି ଅନେକଙ୍କ ଜୀବିକା। ଲୋକେ ଖାଇବା ପାଇଁ ହନ୍ତସନ୍ତା। ଏସବୁକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ବାଲିମ ଗ୍ରାମକୁ ସିଲ୍ ନ କରି କେବଳ 6 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ହେବ। ଅମାନିଆଙ୍କୁ ସବକ ଶିଖେଇବ ସ୍ଥାନୀୟ ପ୍ରଶାସନ। ଦୋକାନୀମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯାହାକି ବ୍ୟାରିକେଡ୍ କରିବା ପାଇଁ ଏବଂ ଗ୍ରାହକମାନଙ୍କର ଭିଡ଼ ନ ଜମାଇ ସ୍ୱଳ୍ପ ସମୟ ଭିତରେ ତାଙ୍କୁ ବିଦା କରିବା ପାଇଁ। ଗ୍ରାମର ବିକାଶ ସାଙ୍ଗରେ ବିଜେଡି ସରପଞ୍ଚ ଶ୍ରୀଯୁକ୍ତ ସୁକୁମାର ଦେ। ସେପଟେ ବାଲିମ ପଞ୍ଚାୟତରେ କାର୍ଯ୍ୟ ଆରମ୍ଭ ହେଲା ପାଣି ଟ୍ୟାଙ୍କର। ସରପଞ୍ଚଙ୍କ କହିବା କଥା, ଗ୍ରାମର ସବୁ ଜାଗାକୁ, ସବୁ ଘରକୁ ସଂଯୋଗ ହେବ ପାଣି ପାଇପ୍ ଏବଂ ଏହି କାର୍ଯ୍ୟ 3 ମାସରେ ଶେଷ ହେବ ବୋଲି ଶ୍ରମିକମାନଙ୍କର କହିବା କଥା। ପରିଚୟ ଦିଅନ୍ତୁ। ଆଜ୍ଞା, ମୋ ନାମ ଅମର ପ୍ରଧାନ। ଏଠି କି କାମ ଚାଲିଛି ସାର୍? ଆଜ୍ଞା, ଏଠି ପାଣି ଟାଙ୍କି ହେବାର ଅଛି ଆଉ ସମସ୍ତଙ୍କ ଘରେ ଘରେ ପାଣି ଦିଆଯିବ। ଏଇଟା କେତେ ଦିନ ଭିତରେ ପାଣି ଟାଙ୍କି କାର୍ଯ୍ୟକ୍ରମ ହେଇଯିବ? ଆଜ୍ଞା, ଏଇଟା 3 ମାସ ଲାଗିବ। କେତେ ଦିନ ଲାଗିବ? 3 ମାସ। 3 ମାସ। 3 ମାସ ଭିତରେ ହେଇଯିବ। କେତେ ଜଣ କାମ କରୁଛନ୍ତି ସମୁଦାୟ? ଆଜ୍ଞା, ଆମର ଏବେ ଆମେ 5 ଜଣ ଅଛୁ ବର୍ତ୍ତମାନକୁ, ଆଉ ପିଲା ଆସୁଛନ୍ତି, କାମ ହେବ। ନା କ'ଣ? କାଳିଆ। ଏଠି କି କାମ ଚାଲିଛି କି ସାର୍ ପଞ୍ଚାୟତରେ? ପାଣି ଟାଙ୍କି। ଏ ପାଣି ଟାଙ୍କି କ'ଣ ପଞ୍ଚାୟତରେ ବସିବ କି? ହଁ। ଏବଂ ପ୍ରତ୍ୟେକ ଘରକୁ ସଂଯୋଗ ହବ। ହେଇପାରିବ? ହଁ, ହେଇପାରିବ। ଏ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଛି କାମ। ଏ ରିପୋର୍ଟ, ଗାଁ ଖବର।